ଚାଲନ୍ତୁ ଆଜି ଜାଣିବା ମା ଶାରଳାଙ୍କ ବିଷୟରେ। ମା ଶାରଳା ଓଡ଼ିଶାର ଜଣେ ଅତ୍ୟନ୍ତ ପୂଜନୀୟ ଦେବୀ। ତାଙ୍କର ପ୍ରସିଦ୍ଧ ପୀଠ ହେଉଛି ମା ଶାରଳା ଟେମ୍ପଲ, ଯାହା ଓଡ଼ିଶାର ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ ଅଞ୍ଚଳରେ ଅବସ୍ଥିତ। ଲୋକ ବିଶ୍ୱାସ ଅନୁସାରେ ମା ଶାରଳା ହେଉଛନ୍ତି ଶକ୍ତି, ଜ୍ଞାନ ଏବଂ କରୁଣାର ଅଧିଷ୍ଠାତ୍ରୀ ଦେବୀ। ତାଙ୍କୁ ମା ଦୁର୍ଗା, ମା କାଳୀ ଓ ମା ସରସ୍ୱତୀଙ୍କର ସମ୍ମିଳିତ ରୂପ ବୋଲି ମଧ୍ୟ ମନାଯାଏ। ଏହି କାରଣରୁ ଭକ୍ତମାନେ ତାଙ୍କୁ ଜ୍ଞାନ ଓ ଶକ୍ତିର ଦେବୀ ଭାବରେ ପୂଜା କରନ୍ତି। କିମ୍ବଦନ୍ତୀ ଅନୁଯାୟୀ ମା ଶାରଳା ପ୍ରଥମେ ଏକ ପାଷାଣ ମୂର୍ତ୍ତି ରୂପରେ ପୂଜା ପାଉଥିଲେ। ପରେ ସ୍ଥାନୀୟ ରାଜାମାନେ ଓ ଭକ୍ତମାନଙ୍କ ଉଦ୍ୟମରେ ଏହି ପୀଠର ବିକାଶ ହୋଇଥିଲା। ଓଡ଼ିଆ ସାହିତ୍ୟର ଆଦିକବି ଶାରଳା ଦାସ ମା ଶାରଳାଙ୍କ ଅନନ୍ୟ ଭକ୍ତ ଥିଲେ। କୁହାଯାଏ ଯେ ମାଙ୍କ କୃପାରୁ ସେ ଓଡ଼ିଆ ଭାଷାରେ ମହାଭାରତ ରଚନା କରିଥିଲେ। ଏହି କାରଣରୁ ମା ଶାରଳାଙ୍କୁ ଓଡ଼ିଆ ସାହିତ୍ୟ ଓ ସଂସ୍କୃତିର ଅଧିଷ୍ଠାତ୍ରୀ ଦେବୀ ଭାବରେ ମଧ୍ୟ ସମ୍ମାନ ଦିଆଯାଏ। ପ୍ରତିବର୍ଷ ଶାରଦୀୟ ଦୁର୍ଗାପୂଜା, ଚୈତ୍ର ପର୍ବ ଏବଂ ବିଭିନ୍ନ ଧାର୍ମିକ ଉତ୍ସବରେ ହଜାର ହଜାର ଭକ୍ତ ମା ଶାରଳାଙ୍କ ଦର୍ଶନ ପାଇଁ ଆସିଥାନ୍ତି।